ଜୟ ଜଗନ୍ନାଥ ଭାଇମାନେ। ତ ବର୍ତ୍ତମାନ ଆମେ ଆଠମଲ୍ଲିକ ବାହାରିଲୁ। ତ ଗୋଟେ ଗାଡ଼ିର କମ୍ପ୍ଲେନ୍ ଅଛି କି ଲଙ୍ଗଳ ଗହିର ହେଉନି ବା ଲଙ୍ଗଳ କାଟୁନି। ତ ଚାଲନ୍ତୁ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି, ସେନ୍ସିଂ ଲିଭରରେ ପ୍ରୋବ୍ଲେମ୍ କି ଲଙ୍ଗଳରେ ପ୍ରୋବ୍ଲେମ୍ ଅଛି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମ ଅନୁଗୁଳରୁ ବାହାରି ବଡ଼କେରାରେ ପହଞ୍ଚି ଆସିଲୁ। ତ ଇଏ ହେଉଛି ବଡ଼କେରା ରୋଡ଼। ତ ବଡ଼କେରା ରୋଡ଼ରେ ଟିଫିନ୍ ଟିକେ କରିଦେଇକି ବର୍ତ୍ତମାନ ଆମେ ବଇଣ୍ଡା ବାହାରି ଆସିଲୁ। ତ ବର୍ତ୍ତମାନ ଇଏ ହେଉଛି ବଇଣ୍ଡା ଓଭର ବ୍ରିଜ୍ ବଇଣ୍ଡା। ତ ବର୍ତ୍ତମାନ ଆମେ ବଇଣ୍ଡା ମାର୍କେଟକୁ ପହଞ୍ଚି ଆସିଲୁ। ତ ବଇଣ୍ଡା ମାର୍କେଟରୁ ଆମକୁ ଜଲ୍ଦି ବାହାରିବାର ହେବ, ତ ତେଣୁକରି ଆମେ ଆଠମଲ୍ଲିକରେ ପହଞ୍ଚି ଆସିଲୁ। ତ ଦେଖନ୍ତୁ, ଇଏ ହେଉଛି ଆଠମଲ୍ଲିକ। ଆଠମଲ୍ଲିକରୁ ବର୍ତ୍ତମାନ ଆମେ ଲିପ୍ଲୋଇ ଗାଁକୁ ଯିବା। ତ ଲିପ୍ଲୋଇ ଗାଁରେ ବର୍ତ୍ତମାନ ପହଞ୍ଚିଗଲୁ। ତ ପହଞ୍ଚି ସାରିଲା ପରେ ଦେଖନ୍ତୁ, ଇଏ ହେଉଛି ୟୁରୋ 50 ଫୋର୍ ହ୍ୱିଲ୍ ଡ୍ରାଇଭ୍ tractor. ତ ଚାଲନ୍ତୁ ଚେକ୍ କରିବା ସେନ୍ସିଂ ପ୍ରୋବ୍ଲେମ୍ କି ଲଙ୍ଗଳ ପ୍ରୋବ୍ଲେମ୍। ତ ବର୍ତ୍ତମାନ ଆମେ ଗାଡ଼ିର ସେନ୍ସିଂ ଚେକ୍ କରିବା। ତ ଗାଡ଼ିର ସେନ୍ସିଂ ଯାହା ବି ଆମେ ଚେକ୍ କଲୁ, ତ ସେନ୍ସିଂରେ ପ୍ରୋବ୍ଲେମ୍ କିଛି ନାହିଁ, ସେନ୍ସିଂ ଠିକ୍ ଅଛି। ତ ଜଣାପଡ଼ିଲା ଲଙ୍ଗଳର ପାତ 9ଟାରୁ 6ଟା ଖରାପ ଛିଣ୍ଡି ଯାଇଛି, ଆଉ 3ଟା ଅଛି। ତ କଷ୍ଟମର କହୁଛି ଆମର 2 ଦିନ ତଳେ ଭଲରେ ଚାଲୁଥିଲା, ଏବେ ଭଲରେ ଚାଲୁନି। ତ ଚାଲନ୍ତୁ ଚେକ୍ କରିନେବା। ବର୍ତ୍ତମାନ ଗାଡ଼ିକୁ ଷ୍ଟାର୍ଟ କଲି। ଷ୍ଟାର୍ଟ କରିସାରିଲା ପରେ ଦେଖନ୍ତୁ, ଚେକ୍ କଲି, ଯେଉଁ 3ଟା ପାତ ଭଲ ଅଛି, ସେଇ 3ଟା ପାତରେ ହିଁ ଲଙ୍ଗଳ ଗଭୀର ଯାଉଛି ବା କାଟୁଛି। ତ କଷ୍ଟମରର ଆଉ ଗୋଟିଏ ଲଙ୍ଗଳ ଅଛି। ତ ଚାଲନ୍ତୁ ଏଇ ଗାଡ଼ିରେ ସେଇ ଲଙ୍ଗଳଟାକୁ ଲଗେଇକି ଚେକ୍ କରିବା ଲଙ୍ଗଳ କାଟୁଛି କି ନାହିଁ। ବଡ଼ ପଡ଼ିଆକୁ ନେଇ ଆସିବେ। ତ ଦେଖନ୍ତୁ, ଲଙ୍ଗଳ ଗଭୀର ଭଲ କାଟୁଛି। ତ ଗାଡ଼ିର ଦିଶା ଭାଙ୍ଗି ଯାଉଛି, ଆର୍ ପି ଏମ୍ ବଢ଼େଇବାକୁ ପଡ଼ୁଛି। ତ